अछंती माँ पार्वती अछंती माँ पार्वती तुझे देखा तो ये जाना सनम आउ महादेव को कोल रे हमर समस्त को शुभ सकाळ आज यात्रा रही आमर महाविनायक मंदिर जोड़ा पड़ुची आमर कौड़ी कैमेरा ही जाजपुर डिस्ट्रिक्ट रे चंडीखोल जाजपुर डिस्ट्रिक्ट रे पड़ुची महाविनायक मंदिर चलतु बाबा को दर्शन करवा बाबा को ऊपर को आ गोटे माँ भी अच्छा पहाड़ उपर माँ वन दुर्गा सेठिकी भी जावा आपण मानू देखा साथी था वीडियो लास्ट पर्यंत देखूँ आ वीडियो की लाइक शेयर सब्सक्राइब करूँ बेल आइकन टाक दबी चंडीगढ़ महाविनायक मंदिर को यात्रा साइड पहाड़ बढ़िया लगुच देखिए गोटे ओवर ब्रिज। हेलो अरे कौन समस्त झाउड़ी बोला किए समस्त कौन झाउड़ी बोला आकाश कौन मुह तल को भाई पूरा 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 हीरो वाला देखा मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं। पछ पिला सब मुंड तलू कर मोबाइल लगी भाई से मंदिर नाटा कौन सिद्धिविनायक ना महाविनायक ओह ये साला सही टाइम पे मैं नाम भूल जाता हूँ। महाविनायक मंदिर बसटा जाऊँगी बोले से जगह मंदिर जाके ब्रिजटा बहुत पुराना बोले बहुत पुराना ब्रिज तले गोटे ट्रेन लाइन अच्छी तल सियाड़ पूरा देखा जाए जगह टर्न अच्छी मस्त लगुत ट्रेन रू जो भ्यूटा आसुव ये पहाड़ को मस्त आसुव 100% एटा सियोर एपट को भी बस जाऊ मंदिर जाके पिला पूरा रोड़ा पिला पूरा एंजॉय करी जाऊ लेफ्ट टर्न नौचु मंदिर को जावाई आसीगले पूरा एंजॉय नाली अम्मा नाली अम्मा गाड़ी पार्किंग पे 50 टंका। अच्छा अच्छा केते 50 टा भाई पैसा नहीं हो बस बड़चणा पुलिस को तरफ ए जगह लगी गोटे बैरिकेड एटा बड़चणा ग्राम जाऊँ चंडीगढ़ बहुत टूरिस्ट स्टेशन देखो आपण मैंने देखो बहुत गाड़ी आज बहुत भीड़ अच्छी जहाँ लगुच बाहर ही देखिकी कह जाए मैंने जना पड़ जाऊे बहुत गाड़ी तो आज प्रबल भीड़ अच्छी लोक मैंने भोजी भी कर देखो साइड रे साइड मान भोजी कर महाविनायक मंदिर पहुंची गलु चलतु गाड़ी थोइबा बाहर मंदिर देखा हम ए ओला रे भाई मैंने ओला सब बहुत सारा
ଦେଖନ୍ତୁ ଚାରିପଟେ ଆଜି ଲୋକ ଜନସଂଖ୍ୟା ପ୍ରବଳ ଆଜି ବହୁତ ଗାଡ଼ି ବହୁତ ଭିଡ଼ ଛଡ଼େଇ ଛାଡ଼ି ନେବେନି ହାତରୁ କିଛି ଏଠୁ ଚାଲି ଚାଲି ପାହାଡ଼ ଉପରକୁ ଯିବା ଭାଇ ଆସନ୍ତୁ ସମସ୍ତେ ସାଙ୍ଗରେ ଯିବା ମିଶିକି କୁନି ମାଙ୍କଡ଼ ଏଠି ପ୍ରବଳ ମାଙ୍କଡ଼ ସେ ଦୋକାନୀ ମାନଙ୍କୁ ତ ହଇରାଣ ଭାରି କରୁଥିବେ ମାନେ ଷ୍ଟଲ୍ ପାହାଡ଼ ଉପରକୁ ଯିବାକୁ ପଡ଼ିବ ଟିକେ ନା ପାହାଡ଼ ଉପରକୁ ଟିକେ ଯିବାକୁ ପଡ଼ିବ କି ଏପଟେ ଦେମ ପାହାଡ଼ ଉପରକୁ ଯାଉଛୁ କେତେ ପାହାଚ ଜାଣିଛ କିଛି ରେ ଭାଇ ଫାର୍ଷ୍ଟ ଟାଇମ୍ ମୁଁ ବି ଫାର୍ଷ୍ଟ ଟାଇମ୍ ବାବାଙ୍କ ପାଖକୁ ଫାର୍ଷ୍ଟ ଟାଇମ୍ ନାଇଁ ଗଣି ତମ ଅଜା ଦୁବାଇ ଆଉ ତମ ଆଇ ସେଠି ବୁଝି ଦେଖ ପ୍ରଭୁ ପ୍ରଭୁଙ୍କ ମନ୍ଦିର ଡେଭଲପମେଣ୍ଟ ଚାଲିଛି ସେମିତି କିଛି ବିଶେଷ ଡେଭଲପମେଣ୍ଟ ହେଇନି ଆଉ ମନ୍ଦିର ବାବାଙ୍କୁ ତ ଦେଖିକି ଯିବ ନା ବାବାଙ୍କ ମନ୍ଦିରର ପରିକ୍ରମା ବାବାଙ୍କର ମୁଖ୍ୟ ଦ୍ୱାର ବାବାଙ୍କୁ ଦର୍ଶନ କରିଲାନି ବାବାଙ୍କର ଆଳତି ଚାଲିଛି ପହଳ ପଡ଼ିଛି ଆସିଲା ବେଳେ ଦେଖା କରିବା ଚାଲ ଉପରକୁ ପାହାଡ଼ ଉପରକୁ ବର୍ତ୍ତମାନ ଖାଲି ପାଦରେ ଆହୁରି କଷ୍ଟ ଲାଗୁଛି ଚଢ଼ିବାକୁ ରେ ବହୁତ ପାହାଚ ତ ସିଆଡ଼େ ତ କ'ଣ ହେ ପାହାଚ ନମ୍ବିଛି ସିଆଡ଼େ କ'ଣ ପାହାଡ଼କୁ ଯିବା ପାଇଁ ହଁ ଦେଖନ୍ତୁ ଏଇ ପାହାଡ଼ ଉପରକୁ ଅଛି ସିଡ଼ି ଚାଲନ୍ତୁ ଯିବା ଆଉ ଟିମର ହୁଅ ସାଙ୍ଗରେ ଯିବା କ'ଣ ରିଲ୍ସ କରୁଛ ରିଲ୍ସ କରିବା ନା ଉପରକୁ ଗଲେ ହଁ ଚାଲ ଏଇଟା କେତେ ବାଟ ଏମିତି ପଡ଼ିଛି ଆଉ ଗୋଟେ କ'ଣ ହେଇଛି କେତେ ଅନଉଛି ଦେଖେ କିଛି ତ ଆମେ ଆଣିନୁ ତୁ ଯଦି ରାଗୁଛୁ କ'ଣ ଭାଇ ବ୍ୟୁଟିଫୁଲ ଶିବ ପାର୍ବତୀଙ୍କର ମୂର୍ତ୍ତି କଲର ହେଇନି କଲରଫୁଲ ହେଲେ ବଢ଼ିଆ ଦେଖାଯିବ ଆହୁରି ବିନୟ ଭାଇ କ'ଣ ଥକି ଯାଉଛ ଚାଲନ୍ତୁ ଚାଲନ୍ତୁ ଇଏ କେତେ ସିଢ଼ି ଭାଇ ଆମ ଉପରେ କ'ଣ ମନ୍ଦିର ଅଛି ଭାଇ ଭାଇ ଉପରେ କ'ଣ ଅଛି ଠାକୁର ଅଛନ୍ତି କୋଉ ଠାକୁର ଶିବ ଠାକୁର ଆମେ ବସିବା ଦର୍ଶନ କରିବା କିଛି ନାହିଁ ନା ମୁଁ କହୁଛି 10 ବର୍ଷ 12 ବର୍ଷ ତଳେ ଯୋଉ ଆସିଥିଲେ ଡେଭଲପମେଣ୍ଟ କେମିତି ଏମିତି ଥିଲା ନା ଆଉ ଆଠୁ ସେତେବେଳେ ମୋର ମାନେ କିଶୋର ଅବସ୍ଥା ଥିଲା ବର୍ତ୍ତମାନ ଯୌବନ ଆମ ଅବସ୍ଥା ଯୋଉ ବର୍ତ୍ତମାନ ଠାକୁରଙ୍କ ପାଖକୁ ଆସିଛୁ ସେଟା କୋଉ ଲାଇଫ ଥିଲା ମାନେ କଲେଜ ଲାଇଫ ନା ସ୍କୁଲ ଲାଇଫ ଥିଲା ଆଚ୍ଛା ବର୍ତ୍ତମାନ କଲେଜ ଲାଇଫ ସାରି ତମମାନଙ୍କୁ ନେଇକି ଠାକୁରଙ୍କ ପାଖକୁ ଆସିଛୁ ବହୁତ ଖୁସି ଲାଗୁଛି ହେଲା ମିଳିତ ଭାବେ ଆମେ ଠାକୁରଙ୍କୁ ଦର୍ଶନ କରିବା ଆଉ ଏଇ ଯୋଉ ଆଟମୋସ୍ଫିୟର ଅଛି ପାହାଡ଼ ଭିତରେ ଜଙ୍ଗଲ ଇଏ ମିଳିବନି ଆଉ ଏଠି ଏତେ ଥଣ୍ଡା ଲାଗୁଛି ତମେ ବିଶ୍ୱାସ କରିପାରିବନି ବାହାରେ ଏତେ ଗରମ ଅଛି କିନ୍ତୁ ଆ ଭିତରେ ଏତେ ଥଣ୍ଡା ଭାଇ କେଡ଼େ ମୋଟା ମୋଟା ଗଛ ଦେଖନ୍ତୁ ଏଇ ଆମ୍ବ ଗଛଟା ଭାଇ କେତେ ମୋଟା ଦେଖନ୍ତୁ ହଁ ଏସବୁ ପାହାଡ଼ ଉପରେ ତ ଭାଇ ଇଲେକ୍ଟ୍ରି ବି ଯାଇଛି ବାବାଙ୍କ ପାଖକୁ ବୋଧେ ଏଠି ପ୍ରତିବର୍ଷ ଶିବରାତ୍ରିରେ ହଁ ଅସଂଖ୍ୟ ଲୋକ ଲକ୍ଷାଧିକ ଲୋକ ନାଇଁ ଆଜି ବି ମୁଁ ଭାଇ ପାଖାପାଖି ଥିଲି ବହୁତ ଗାଡ଼ି ବହୁତ ଲୋକ ଓହୋ ମନ୍ଦିରର ବେଢ଼ା ଦେଖାଗଲାଣି ଏତେ ଥଣ୍ଡା ଲାଗୁଛି ମନ୍ଦିର ବେଢ଼ା ଦେଖାଗଲାଣି
ଦେଖନ୍ତୁ ପ୍ରବଳ ଜମ ପାହାଡ଼ ଉପରେ ଅଛୁ ବଡ଼ ପାହାଡ଼। ଜୋର କଲାନି କୁହ ମନ୍ଦିର ବିଷୟରେ କିଛି କୁହ। ତ ଗାଈ ଜାଗା ସହିତ ଆମକୁ ମନ୍ଦିର ଉପରେ ଆମେ ପାହାଡ଼ ଉପରେ ଅଛୁ ତେଣୁକରି କୁହ କୁହ। ଭାଇ ଆମର ବାହାରି ପଡ଼ିଲାଣି ଫେଣ ଫେଣ ବାହାରିଗଲାଣି। ସିଡ଼ି ଚଢ଼ି ଚଢ଼ି ଆମେ 15 ମିନିଟ୍ ହେଲା ଅପେକ୍ଷା କଲୁଣି ଏ ଖୋଡ଼ିଆ ଅବିକା ଚଢ଼ିକି ଆଉଛି। ପୁଣି ଖାଲି ବଜାରେ ପୁଣି ଖାଲି ନା ଆମେ ଏଠି ତୋ ପାଇଁ 15 ମିନିଟ୍ ବସିଲୁ ବାବାଙ୍କୁ ଟିକେ ଦେଖି ଏବେ ବସି ପଡୁଛି କଣ ବାହାରି ପଡ଼ିଲାଣି। ତାକୁ ୱେଟ୍ କରି କରି ସିଏ ଅବିକା ଉଠିଲା। ଓ ଟୋକା ଇନ୍ ଫିନ୍ କରି ଯେମିତି ଆଇଛି ଝିଅ ଦେଖିବାକୁ ଆଉ ଠାକୁରକୁ ଦେଖିବାକୁ ଆଇଛ ତୁ ଇନ୍ ଫିନ୍ କରି ବେଲ୍ଟ ମାରି। ଭାଇ ଉପରେ ନଡ଼ିଆ ଗଛ ବି ହେଇଛି ବଢ଼ିଆ ଫଳିଛି ବି ନଡ଼ିଆ ଫଳନ୍ତି ନଡ଼ିଆ ଗଛ। ଆରେ ଏଠି କେମିତି ଓଦା ହେଇଯାଇଛି? ଝରଣା ଫରଣା ଅଛି ନା କଣ? କଣ ସିଡ଼ି ଓଦା ହେଇଯାଇଛି? ଏ ଜାଗାରେ ସିଡ଼ି ଓଦା। ଏଇଠି କୋଉଠି ଗୋଟେ ପାଣି ଆସୁଛି ସୋପ ହଉଛି। ପାଦ ଦବ ବର୍ତ୍ତମାନ। ଜୟ ବାବା ମହାକାଳ ପ୍ରଭୁ ମହାବିନାୟକ ମନ୍ଦିର। ଆମର ଗୁଆ ଗଛ ଭାଇ ପହଞ୍ଚି ଗଲେ ନା ଆଉ ଉପରକୁ ଅଛି କି? ଠାକୁରଙ୍କୁ ଦର୍ଶନ କରି ଆଗ ଠାକୁରଙ୍କୁ ଦର୍ଶନ କରିବା ମାନସିକ ପୂରଣ କରିବା ପାଇଁ ଏଠି ମାନସିକ ଦୁର୍ଗାଙ୍କ ଝରଣା ଦର୍ଶନ କରି ମାନସିକ ପୂରଣ କରନ୍ତୁ। ପ୍ରଭୁ ଝରଣାରେ ବାବା ଆମର ମାନସିକ ଭାଇ ଆମର ମାନସିକ କଲେ ଯାହା ହଉ ପ୍ରଭୁ ଚାଲନ୍ତୁ। ଭଗବାନ ତ ଆମକୁ ସବୁ କିଛି ଦେଇଛନ୍ତି ଆମର ମାନସିକ କରିବା ପାଇଁ କିଛି ନାହିଁ। ବାବା ଏଇଟା ବନ ଦୁର୍ଗା ବାବା ପାହାଡ଼ ଉପରେ ମା ବନ ଦୁର୍ଗାଙ୍କ ବସ। ମାଙ୍କ ଦର୍ଶନ ସାରି ତଳକୁ ଚାଲ ତଳକୁ ଯିବା ସେଇପଟୁ। ଏଇଟା କ'ଣ ଭାଇ ମହାନଦୀ ନା କ'ଣ? ନା ଏପଟେ କ'ଣ ନଦୀ ନା କ'ଣ? ଧୂଆଁ ନାଇଁ ନଦୀ ନୁହଁ ମାଟିରେ ପୁରା ଧୂଆଁ ଧୂଆଁ ଏଇଠୁ ପୁରା ମାନେ ନଦୀ ଭଳିଆ ଦେଖାଉଛି ଦେଖୁନାହାନ୍ତି। ମାଙ୍କଡ଼ମାନଙ୍କୁ ଖାଇବାକୁ ଦେଲା ବେଳକୁ ସବୁ ଯାକ ଏକାଠି ହେଇଯାଇଛନ୍ତି। ହଁ ଚାଲନ୍ତୁ ମାଙ୍କଡ଼ଙ୍କୁ କିଛି ଖାଇବାକୁ ଦେବା। ମାଙ୍କଡ଼ ମାନଙ୍କ ପାଇଁ ବହୁତ ସଂଖ୍ୟାରେ ମାଙ୍କଡ଼ ଅଛନ୍ତି ବହୁତ। ଏଇଟା ଆମର କ'ଣ ବନ ଦୁର୍ଗା ମନ୍ଦିର ପାହାଡ଼ ଉପରେ ମନ୍ଦିର। ଏଇଟା କୋଉ ଡିଷ୍ଟ୍ରିକ୍ଟରେ ଯାଉଛି? এটা যাজপুর ডিস্ট্রিক্টে যাচ্ছে চণ্ডীখোল চণ্ডীখোলରୁ 7-8 কিଲୋମିଟର ହବ ରାସ୍ତା। ପାହାଡ଼ ଉପରେ ବନ ଦୁର୍ଗା ମନ୍ଦିର। ପାହାଡ଼ ଉପରେ ଆଉ ତଳେ ଅଛନ୍ତି ତଳେ ଶ୍ରୀ ମହାବିନାୟକ ମହାବିନାୟକ ମନ୍ଦିର। ମାନେ ପର୍ଟିକୁଲାର ଏଇଟା ଜାଣନ୍ତି ଲୋକ ମହାବିନାୟକ ପାଇଁ ପ୍ରସିଦ୍ଧ। ଟିକେ ଜିନିଷ ପତ୍ର କିଛି ଆଣିଥିବେ ଟିକେ ସମ୍ଭାଳିକି ଆସିବେ। ମାଙ୍କଡ଼ ପ୍ରବଳ ମାଙ୍କଡ଼ ଏଠି ଆଉ କିଛି ଖାଇବା ଜିନିଷ ଆଣିଲା ବେଳେ ଲୁଚେଇକି ଆଣିବେ ନହେଲେ ସମ୍ଭାଳିକି ଆଣିବେ ନିଜ ଦେଖିକି ଆଣିବେ ନା କ'ଣ ଦେବ ଭାଇ ଆଉ କିଛି କହୁଛ? ପାହାଡ଼ ଉପରୁ ଭିଉ ଦେଖନ୍ତୁ ବହୁତ ବଢ଼ିଆ ହେଉଛି। ତଳେ ଛୋଟିଆ ପାର୍କଟେ ବି ଅଛି ଯଦି ମନୋରଞ୍ଜନ କରିବାକୁ ଛୋଟ ପିଲାମାନଙ୍କ ପାଇଁ ପାର୍କ ଅଛି ଆଉ ଦେଖାଉଥିବ କି ନାଇଁ କହିପାରୁନି। 8 9 10 11 12 13 14 ସିଡ଼ି ଗଣିକି ଯାଉଛୁ ଲାଷ୍ଟକୁ ତଳେ ପହଞ୍ଚି ଆପଣଙ୍କୁ ଜଣାଉଛି କେତେ ହେଲା। କେତେ ହେଲା ପାହାଚ? 342 ମାନେ ଏଇ ଜାଗାରୁ ମାଙ୍କ ପୀଠ ପାହାଡ଼ ଉପରେ ଯେଉଁ ମା ଅଛନ୍ତି ବନ ଦୁର୍ଗା ମା ତାଙ୍କ ଯାକେ ହେଉଛି 342। 342 ହେଉଛି ଆହୁରି ତଳକୁ ଅଛି କିନ୍ତୁ ସେଇଟା ଆମେ ଗଣୁନୁ କାରଣ ଦର୍ଶନ କଲେ ଠାକୁରଙ୍କୁ ଅଦ୍ଭୁତପୂର୍ବ ଦର୍ଶନ ହେଲା। ମନ ପ୍ରସନ୍ନ ହେଇଗଲା। ଆଉ ସେଇ ଯେଉଁ ଆଟମସ୍ଫିୟର ଯେଉଁ ଅଛି ସେଇଠି ଆମକୁ ବହୁତ ଖୁସି ମିଳିଲା ଶାନ୍ତି ମିଳିଲା। ଗୋଟେ ଭିତରେ କୋଉ ଦେବତା ସ୍ଥାପିତ ଅଛନ୍ତି? ଭିତରେ ମହାଦେବ ଅଛନ୍ତି ମା ପାର୍ବତୀ ଅଛନ୍ତି। ମା ପାର୍ବତୀ तुझे देखा तो ये जाना सना ଆଉ ମହାଦେବଙ୍କ କୋଳରେ ଆମର ଶ୍ରୀ ଗଣେଶ ମହାବିନାୟକ ସିଏ ଅଛନ୍ତି। ସେଥିପାଇଁ ଏଠିକାର ନାମ ମହାବିନାୟକ ଦିଆଯାଇଛି। ଆଚ୍ଛା ମାନେ ଉଭୟଙ୍କ ମନ୍ଦିର କହିଲେ ଚଳିବ। ଉଭୟଙ୍କ ମନ୍ଦିର ଆଉ ଏଇ ଦର୍ଶନୀୟ ସ୍ଥାନ ଅଦ୍ଭୁତପୂର୍ବ ମାନେ ଶକ୍ତି ଏଇଠି ଅଛି। ଆମେ ବର୍ତ୍ତମାନ ଗୋଟେ ପଜିଟିଭ ଏନର୍ଜି ନେଇ ଆଗକୁ ଯାଉଛୁ ହେଲା। ଆଉ ପିଲାମାନେ ସମସ୍ତେ ଏଇଠି ଥିଲେ ବହୁତ ଖୁସି ଲାଗୁଛି।
ये जो एनर्जी नहीं जाऊँ आगू को बहुत जिनस पिला मंगल हम समस्त ये दर्शन कर जो मैंने आसुँच भक्त मैंने से भी मंगल हम चलते भाई बाहरिया बाबा को फोटो कौन नब कौन सैला बाहर मंदिर बाहर चप्पल पिंधि बाहरिया अरे मोर रही ना माकड़ नहीं ना मोर अच्छी मंदिर बाहर भिडटी किसी यहीपरी आज ब्लॉगटी नुआ ब्लॉग रे आउ थे देखा रहिलु भिडियो लाइक शेयर मोस्ट भी सब्सक्राइब।